ଦେଖନ୍ତୁ, ଯଦି ସରକାର ଭାବୁଛନ୍ତି କରୋନା ବଢ଼ୁଛି ତେବେ ହଷ୍ଟେଲରେ କୋଭିଡ୍ର ଗାଇଡ଼ଲାଇନ୍ ଜାରି କରନ୍ତୁ, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରନ୍ତୁ, ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ କରିଦେବା ତା'ର ସମ୍ପୂର୍ଣ୍ଣ ସମାଧାନ। ଆମେ ଚାହୁଁଛୁ ଶିକ୍ଷା ଏବଂ ଆମେ ଚାହୁଁଛୁ ସ୍ୱାସ୍ଥ୍ୟ, ତେଣୁ ଆମ ଶିକ୍ଷା ବି ଜରୁରୀ। ବିନା ଶିକ୍ଷା ବିନା ଆମେ ଏଠି ମାନସିକ ଭାରସାମ୍ୟ ହରାଇବୁ ଏବଂ ଯାହା ବି ଆମର କ୍ଷତି, ତେଣୁ ଆମେ ଚାହୁଁଛୁ ବିଶ୍ୱବିଦ୍ୟାଳୟ ଖୋଲା ରହୁ ଏବଂ ଛାତ୍ରଛାତ୍ରୀମାନେ କୋଭିଡ଼ ଗାଇଡ଼ଲାଇନ୍ ମାନି ଅଫ୍ଲାଇନ୍ କ୍ଲାସ୍ କରନ୍ତୁ।